ବିନା ପିଆଜ ରସୁଣ, ବିନା କାଜୁ, ଚାରମଗଜ, ପୋସ୍ତ, ଆଜି ଆମକୁ କିଛି ଦରକାର ନାହିଁ। ତଥାପି ଏଇ ଛତୁ ତରକାରୀର ସ୍ୱାଦ ଆପଣମାନେ ଥରେ ଖାଇଲେ କେବେ ବି ଭୁଲି ପାରିବେ ନାହିଁ। ତରକାରୀର କଲର, ଟେକ୍ସଚର ଦେଖି ଜାଣିପାରୁଥିବେ ଏଇ ତରକାରୀ କେତେ ସ୍ୱାଦିଆ ହେଇଥିବ ବୋଲି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତଳେ ଥିବା ବ୍ଲାକ୍ କଲର ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରନ୍ତୁ। ଫେସବୁକ୍ ପେଜ୍କୁ ବି ଫଲୋ କରନ୍ତୁ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଆଜିର ଛତୁ ତରକାରୀ ପାଇଁ ମୁଁ ନେଇଛି 500 ଗ୍ରାମର ଛତୁ। ପ୍ରଥମେ ଛତୁକୁ ଭଲ ଭାବରେ ପରିଷ୍କାର କରି ଥରେ ପାଣିରେ ଧୋଇ ନେଇଥିଲି। ଆପଣ ଚାହିଁଲେ ଏମିତି ଗୋଟା ଛତୁ ରଖିପାରିବେ, ନହେଲେ ମଝିରୁ ଦୁଇ ଖଣ୍ଡ କରି କାଟି ନେଇପାରିବେ। ଯେହେତୁ ମୁଁ ଓଡ଼ିଶା ବାହାରେ ରହୁଛି, ଏଇ ଛତୁ ଓଡ଼ିଶା ବାହାରେ ମିଳେ ନାହିଁ। ଛତୁ ମୁଁ ଓଡ଼ିଶାରୁ ଆଣିଥିଲି, ସେଥିପାଇଁ ଛତୁ ଟିକେ ଫ୍ରେଶ୍ ନାହିଁ। ଆପଣମାନେ ଫ୍ରେଶ୍ ଛତୁରୁ ଏଇ ତରକାରୀ ବନେଇ ପାରିବେ। ଛତୁକୁ କେମିତି ପରିଷ୍କାର କରିବେ ଦେଖନ୍ତୁ। ପ୍ରଥମେ ତଳପଟର ଏଇ କଳା ଅଂଶକୁ ବାଦ କରିବେ। ତାପରେ ତଳପଟରୁ ଅଳ୍ପ କାଟି ନେବେ, ନ କାଟିଲେ ବି ଚଳିବ। ଆପଣ ଚାହିଁଲେ ଗୋଟା ଛତୁରୁ ତରକାରୀ ବନେଇ ପାରିବେ, ନହେଲେ ମଝିରୁ ଦୁଇ ଫାଳ କରି କାଟି ନେବେ। ଛତୁ ତରକାରୀରେ ବହୁତ ଜଲ୍ଦି ଘାଣ୍ଟି ଯାଏ, ସେଥିପାଇଁ ଛତୁକୁ ଟିକେ ବଡ଼ ପିସେସରେ କାଟି ନେବେ। ତାପରେ ଗୋଟେ ବଡ଼ ଜାଗାରେ ଆମେ ଅଳ୍ପ ପାଣି ନେବା, ସେଥିରେ ଅଳ୍ପ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଦେବା। ଲୁଣ ହଳଦୀ ପାଣିରେ ଛତୁକୁ ଆମେ 5ରୁ 7 ମିନିଟ୍ ବୁଡ଼େଇ ରଖିବା, ଯାହାଦ୍ୱାରା ଛତୁ ଭିତରେ ଯାହା ବି ଅପରିଷ୍କାର ଜିନିଷ ଥିବ, ସେଇ ଅପରିଷ୍କାର ଜିନିଷ ବାହାରିଯିବ, ଛତୁ ଆମର ପରିଷ୍କାର ହେଇଯିବ। 7 ମିନିଟ୍ ପରେ ଆମେ ଛତୁକୁ ପାଣିରୁ ଚିପୁଡ଼ି ଆଣିବା। ହାଲକା ହାତରେ ଚିପୁଡ଼ିବେ, ବେଶୀ ଜୋରରେ ପ୍ରେସ୍ କରିବେ ନାହିଁ, ନହେଲେ ଛତୁ ଭାଙ୍ଗିଯିବ। କିଛି ଛତୁକୁ ମଝିରୁ ମୁଁ ଦୁଇ ଫାଳ କରିନେଇଛି, କିଛି ଛତୁକୁ ଗୋଟା ରଖିଛି। ଛତୁକୁ ଆମେ ସାଇଡରେ ରଖିବା। ଏବେ ଚାଲନ୍ତୁ ଛତୁ ତରକାରୀ ପାଇଁ ଗୋଟେ ଖାସ୍ ମସଲା ବନେଇବା। ଗୋଟେ ଛୋଟ ଚାମଚ ଆମେ କଞ୍ଚା ଗୋଟା ଧନିଆ ନେବା। ଯଦି ଆପଣମାନଙ୍କ ପାଖରେ ଧନିଆ ନଥିବ, ପରେ ଧନିଆ ଗୁଣ୍ଡ ବି ଦେଇପାରିବେ। ଗୋଟେ ଛୋଟ ଚାମଚ କଞ୍ଚା ଜିରା ନେବା। ଆପଣ ଅଧା ଚାମଚ ଜିରା ନେଲେ ବି ଚଳିବ। ଅଧା ଛୋଟ ଚାମଚ ପାନମଧୁରୀ ଦେବା। ପାନମଧୁରୀ ନିଶ୍ଚୟ ଭାବରେ ଦେବେ, ବିନା ପିଆଜ ରସୁଣ ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଗୋଟେ ବଡ଼ ଅଳେଇଚ, ଗୋଟେ ଗୁଜୁରାତି ଦେବା। ବଡ଼ ଅଳେଇଚ ନଥିଲେ ଦୁଇଟି ଗୁଜୁରାତି ଦେବେ। ଅଧା ଇଞ୍ଚର ଦାଲଚିନି ଦେବା, ଚାରୋଟି ଲବଙ୍ଗ, 8-10ଟି ଗୋଲମରିଚ। ଯଦି ଗୋଲମରିଚ ନଥିବ, ଆପଣମାନେ ଦୁଇଟି ଶୁଖିଲା ଲଙ୍କା ବି ଦେଇପାରିବେ। କିନ୍ତୁ ଗୋଲମରିଚ ଦେଲେ ତରକାରୀରେ ବାସ୍ନା, ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଏସବୁ ମସଲାକୁ ଆମେ ଭାଜିବା। ଭାଜିବା ସମୟରେ ଅଳ୍ପ ଲୁଣ ଦେବା। ଅଳ୍ପ ଲୁଣ ଦେଇ ଗୋଟା ମସଲା ଭାଜିଲେ ଗୋଟା ମସଲା ଭଲ ଭାବରେ ଭାଜିଯାଏ, ଜମା ପୋଡ଼ି ନଥାଏ। ଏଇଟା ଗୋଟେ ଟିପ୍ସ, ଆପଣମାନେ ଫଲୋ କରିବେ। ଗ୍ୟାସର ଫ୍ଲେମ୍ ପୁରା ଲୋ ରଖିବା। ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜିବା। ମସଲାକୁ ବେଶୀ ପୋଡ଼ିବେ ନାହିଁ, ବେଶୀ ଲାଲ କରିବେ ନାହିଁ। ମସଲା ବେଶୀ ଭାଜିଲେ ମସଲାର ଟେଷ୍ଟ ଭଲ ଲାଗିବ ନାହିଁ। ଏବେ ଆମେ ମସଲାକୁ ବାହାରକୁ ବାହାର କରି ଆଣିବା। ସେଇ ପ୍ୟାନରେ ଆଉ 2 ବଡ଼ ଚାମଚ ବେସନ ଦେବା। ଅଧା କେଜି ଛତୁ ପାଇଁ 2 ବଡ଼ ଚାମଚ ବେସନ ନେବେ। ଗ୍ୟାସର ଫ୍ଲେମ୍ ପୁରା ଲୋ ରଖି ବେସନକୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜିବା। ବେସନକୁ ଲାଲ କରିବେ ନାହିଁ କିମ୍ବା ପୋଡ଼ିବେ ନାହିଁ। ଏବେ ବେସନକୁ ବି ବାହାରକୁ ବାହାର କରି ଆଣିବା। ମସଲା ଥଣ୍ଡା ହେଇଯିବା ପରେ ଗ୍ରାଇଣ୍ଡର ଜାରରେ ଦେଇ ଫାଇନ୍ ପାଉଡର ବନେଇ ନେବା। ଏଇ ମସଲା ହେଉଛି ଆଜିର ତରକାରୀ ପାଇଁ ଖାସ୍ ମସଲା। ଏଇ ମସଲା ବନେଇ ଆପଣମାନେ ଯେକୌଣସି ବିନା ପିଆଜ ରସୁଣ ତରକାରୀରେ ଦେବେ, ଦେଖିବେ ତରକାରୀର ବାସ୍ନା, ଟେଷ୍ଟ ବହୁତ ବଢ଼ିଆ ଆସିବ, ପୁରା ମନ୍ଦିର ତରକାରୀ ପରି। ମସଲାକୁ ସାଇଡରେ ରଖିବା। ଛତୁକୁ ଗୋଟେ ବଡ଼ ଜାଗାକୁ ଦେଇଦେବା। ସେଥିରେ କିଛି ମସଲା ଗୁଣ୍ଡ ଦେବା। ପ୍ରଥମେ ଛତୁରେ ଅଳ୍ପ ଲୁଣ ଦେବା। ଛତୁ ତରକାରୀରେ କମ୍ ହେଇଯାଇଥାଏ, ପରେ ଚାଖିକି ଲୁଣ ଦେବା। ଅଧା ଛୋଟ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା। ପରେ ମସଲାରେ ଅଳ୍ପ ହଳଦୀ ଗୁଣ୍ଡ ବି ଦେବା। ଅଧା ଛୋଟ ଚାମଚ ରାଗ ଲଙ୍କା ଗୁଣ୍ଡ ଦେବା। ତାପରେ ବନେଇ ରଖିଥିବା ସ୍ପେଶିଆଲ ମସଲାରୁ ଦେଢ଼ ଛୋଟ ଚାମଚ ମସଲା ଦେବା। ବଳକା ମସଲା ପରେ ଆମେ ବ୍ୟବହାର କରିବା। ଯଦି ଆପଣମାନେ ଏଇ ସ୍ପେଶିଆଲ ମସଲା ବନେଇବେ ନାହିଁ, ଅଧା ଚାମଚ ଲେଖାଏଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଦେଇପାରିବେ। ଗୋଟେ ଛୋଟ ଚାମଚ କସୁରୀ ମେଥି ପତ୍ର ଦେବା। ହାତରେ ଟିକେ ଗୁଣ୍ଡ କରିକି ଦେବେ। ଭଲ ବାସ୍ନା ପାଇଁ ଅଳ୍ପ ଧନିଆ ପତ୍ର ଦେବା। ତାପରେ ଭାଜି ରଖିଥିବା ବେସନକୁ ଦେବା। ବେସନକୁ ଭାଜିକି ଦେଲେ ବେସନ ଆଉ କଞ୍ଚା ଲାଗିବ ନାହିଁ। ତାପରେ 2 ବଡ଼ ଚାମଚ ଫ୍ରେଶ ଦହି ଦେବା। ଯେହେତୁ ଆମେ ବେସନ ଦେଇଛେ, ଅଳ୍ପ ଦହି ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଅଳ୍ପ ଦହି ଦେଲେ ତରକାରୀରେ ଗ୍ରେଭି ବହଳିଆ ହେବ, ଗ୍ରେଭିର ଟେକ୍ସଚର ବି ବହୁତ ବଢ଼ିଆ ଆସିବ। ଯଦି ଆପଣମାନେ ଦହି ପସନ୍ଦ କରୁନଥିବେ, ଖାଉନଥିବେ, ବିନା ଦହିରେ କେବଳ ବେସନ, ମସଲା ଗୁଣ୍ଡ ଦେଇ ବନେଇ ପାରିବେ। କିନ୍ତୁ ଦହି ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। କେବଳ ବେସନ ଦେଲେ ତରକାରୀର ଟେଷ୍ଟ ଅଲଗା ଆସିବ। ଏବେ ଏଇ ଛତୁକୁ ଆମେ 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବା। ଏବେ ଆମେ ତରକାରୀ ପାଇଁ ମସଲା ବନେଇବା। ମୁଁ ଗୋଟେ ମିଡ଼ିୟମ ସାଇଜର ଟମାଟୋ ନେଇଛି। ଯେହେତୁ 2 ଚାମଚ ଦହି ବି ଦେଇଛି, ଯଦି ଆପଣମାନେ ଦହି ଦେବେ ନାହିଁ, କେବଳ ଟମାଟୋ ଦେବେ, 2ଟି ମିଡିୟମ ସାଇଜର ଟମାଟୋ, ଗୋଟେ କଞ୍ଚା ଲଙ୍କା, 1 ଇଞ୍ଚର ଅଦା ଦେବେ। ଅଦା ଅଧିକ ଦେବେ, ଯେହେତୁ ବିନା ପିଆଜ ରସୁଣ ତରକାରୀ। 2-3 ଚାମଚ ପାଣି ଦେଇ ମସଲାକୁ ଚିକଣ ଭାବରେ ବାଟି ଆଣିବା। ମସଲା ବାଟିବା ସମୟରେ ଆପଣ ଅଧା ଚାମଚ ଜିରା ଦେଇ ବି ମସଲା ବାଟି ନେଇପାରିବେ। ଏବେ ମସଲା ରେଡି ହେଇଗଲା। ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। କଢ଼େଇକୁ ଭଲ ଭାବରେ ଗରମ କରି 2 ଛୋଟ ଚାମଚ ତେଲ ଦେବା। ଆପଣ ଚାହିଁଲେ ଅଧିକ ତେଲ ବି ଦେଇପାରିବେ। ଗୋଟେ ତେଜପତ୍ର, ଅଧା ଛୋଟ ଚାମଚ କଞ୍ଚା ଜିରା ଦେବା। ଜିରା ତେଲରେ ଫୁଟିଯିବା ପରେ ଆମେ ବାଟି ରଖିଥିବା ମସଲାକୁ ଦେଇଦେବା। ଗ୍ରାଇଣ୍ଡର ଜାର ଧୋଇ 2-3 ଚାମଚ ପାଣି ଦେଇଦେବା। ମସଲାକୁ ଟିକେ ଆମେ ଗଳେଇ ନେବା। ଏବେ ଏଇ ମସଲାରେ ଅଧା ଛୋଟ ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେବା। ଛତୁ ଗଳେଇବା ସମୟରେ ଅଳ୍ପ ହଳଦୀ ଗୁଣ୍ଡ ବି ଆମେ ଦେଇଥିଲେ। ଭଲ କଲର ପାଇଁ ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। ବେଶୀ ରାଗ ନଥାଏ। ରାଗ ପାଇଁ ଆମେ ଗୋଟେ କଞ୍ଚା ଲଙ୍କା ମସଲାରେ ବାଟିଥିଲେ, ଅଳ୍ପ ଗୋଲମରିଚ, ଅଳ୍ପ ଲଙ୍କା ଗୁଣ୍ଡ ବି ଦେଇଥିଲେ। ଏବେ ଗ୍ୟାସର ଫ୍ଲେମ୍ ଲୋ ମିଡିୟମ ରଖି କଭର କରି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷି ନେବା। 4-5 ମିନିଟ୍ ପରେ ଏଇଠି ଦେଖନ୍ତୁ, ମସଲା ଉପରକୁ ତେଲ ଆସିଯାଇଛି। ମସଲାକୁ ଯେତେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ସେତେ ବଢ଼ିବ। ଏବେ ଆମର ମସଲା ପୁରା କଷି ଯାଇଛି। ଏଇ ଷ୍ଟେଜରେ ଆମେ ମ୍ୟାରିନେଟ୍ କରି ରଖିଥିବା ଛତୁକୁ ଦେଇଦେବା। ଛତୁ ଦେଇସାରିବା ପରେ ଗ୍ୟାସର ଫ୍ଲେମ୍ ହାଇ ରଖି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛତୁକୁ ମସଲା ସହିତ କଷି ନେବା। ଯେହେତୁ ପ୍ରଥମରୁ ଆମେ ଛତୁକୁ ଭାଜି ନାହୁଁ, ଛତୁରେ ବହୁତ ପାଣି ବାହାରିବ। ହାଇ ଫ୍ଲେମ୍ରେ କଷିଲେ ପାଣି ବହୁତ ଜଲ୍ଦି ଶୁଖିଯିବ। 3 ମିନିଟ୍ ପରେ ଏଠି ଦେଖନ୍ତୁ, ଛତୁ ମସଲାର କଲର ଚେଞ୍ଜ ହେଇଯାଇଛି। ଛତୁ ମସଲାରେ ଆଉ ଜମା ବି ପାଣି ନାହିଁ। ଏବେ ଆମେ ଛତୁରେ ପାଣି ଦେବା। ଯେଉଁ ଜାଗାରେ ଆମେ ଛତୁକୁ ମ୍ୟାରିନେଟ୍ କରିଥିଲେ, ସେଇ ଜାଗାରେ ଅଳ୍ପ ମସଲା ରହିଛି। ସେଇ ଜାଗାକୁ ଧୋଇ 2 ଗ୍ଲାସ ପାଖାପାଖି ନର୍ମାଲ ପାଣି ଦେବା। ଜମା ଗରମ ପାଣି ଦେବେ ନାହିଁ। ହାଇ ଫ୍ଲେମ୍ କରି ପ୍ରଥମେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିଯିବା ପରେ ଗ୍ୟାସର ଫ୍ଲେମ୍ ଲୋ ମିଡିୟମ ରଖି 8ରୁ 10 ମିନିଟ୍ କଭର କରିବା। ଛତୁକୁ ସିଝିବା ପାଇଁ ବେଶୀ ସମୟ ଲାଗିବ ନାହିଁ। 8 ମିନିଟ୍ ପରେ ଏଇଠି ଆମ ତରକାରୀର ଫାଇନାଲ ଲୁକ୍ ଦେଖନ୍ତୁ। ତରକାରୀର କଲର ବହୁତ ସୁନ୍ଦର ଦେଖାଯାଉଛି। ଯେହେତୁ ଛତୁକୁ ବଡ଼ ବଡ଼ କାଟିଥିଲେ, ତରକାରୀରେ ଛତୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗ୍ରେଭିର କଲର ଆଉ ଟେକ୍ସଚର ଦେଖନ୍ତୁ, କେତେ ଡେଲିସିୟସ୍ ଦେଖାଯାଉଛି। ବିନା କାଜୁ, ଚାରମଗଜ, ପସ୍ତରେ ବି ତରକାରୀ କେତେ ଡେଲିସିୟସ୍ ହେଇଛି। ଶେଷରେ କିଛି କଟା ହେଇଥିବା ଧନିଆ ପତ୍ର ଦବା। ବନେଇ ରଖିଥିବା ସ୍ପେଶିଆଲ ମସଲାରୁ ଗୋଟେ ଛୋଟ ଚାମଚ ମସଲା ଦବା। ବଳକା ମସଲା ରଖିଥିବେ, ପରେ ଯେକୌଣସି ବିନା ପିଆଜ ରସୁଣ ତରକାରୀରେ ବି ଆପଣମାନେ ବ୍ୟବହାର କରିପାରିବେ। ଏବେ ଆମ ରେଡି ହେଇଗଲା ବିନା ପିଆଜ ରସୁଣରେ ଡେଲିସିୟସ୍ ଛତୁ ତରକାରୀ। ଆପଣମାନେ ନିଶ୍ଚୟ ଥରେ ଏଇ ପ୍ରୋସେସରେ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଜି ପାଇଁ ରହିଲି। ପୁଣି ଦେଖା ହବା ନୂଆ ରେସିପିରେ। ଧନ୍ୟବାଦ।